ବାପା ବାପା କହିଲେ ମନରେ ଏକ ସାହସ ଆସିଥାଏ, ମନରେ ଏକ ଶକ୍ତି ଆସିଥାଏ। କାରଣ ବାପା ଶବ୍ଦ ଶୁଣିଲେ ମାତ୍ରକେ ଆମ ମନରେ ଗୋଟେ ବିଚାରଧାରା ଆସିଥାଏ, ଗୋଟେ ଚିନ୍ତାଧାରା ଆସିଥାଏ ଯେ ମୋ ବାପା ଅଛନ୍ତି ମାନେ ମୋର କିଛି ହେବ ନାହିଁ। ମୋର ବାପା ମୋର ଶକ୍ତି, ମୋ ବାପା ମୋର ବଳ, ମୋ ବାପା ମୋର ସାହସ। ବାପା ବିନା ଏ ଦୁନିଆରେ ବଞ୍ଚିବା ଅତି କଷ୍ଟନୀୟ, ଅତି ଦୁଃଖନୀୟ। କାରଣ ଯଦି ଆମ କଷ୍ଟ ଆଉ ଦୁଃଖ ଦୂର କରିଥାଏ ସେ ହେଉଛନ୍ତି ବାପା। ଆମେ ଚକୋଲେଟ୍ଟିଏ ଖାଇବାକୁ ଇଚ୍ଛା କଲେ ନିଜ ପାଖରେ ତ ଅର୍ଥ ନଥାଏ, ହେଲେ ବାପା ଆଣିକି ଦେଇଥାନ୍ତି, ମୋ ପୁଅ ଚକୋଲେଟ୍ ଖାଇବ, ମୋ ଝିଅ ଚକୋଲେଟ୍ ଖାଇବ। ଆମେ ପାଠ ପଢ଼ିବାକୁ ଇଚ୍ଛା କଲେ ବାପା ଆମକୁ ପଢ଼ିବାକୁ ସାହାଯ୍ୟ କରନ୍ତି, ସେ କଷ୍ଟ କରନ୍ତି, ଅର୍ଥ ଉପାର୍ଜନ କରନ୍ତି ଏବଂ ଆମକୁ ପାଠ ପଢ଼ାନ୍ତି। ଯେତେ କଷ୍ଟ ହେଲେ ମଧ୍ୟ ସେ କେବେ ନିଜ କଷ୍ଟକୁ ଦୁନିଆ ଆଗରେ ଦେଖାନ୍ତି ନାହିଁ। ମନରେ ଦୁଃଖ ଥିଲେ ମଧ୍ୟ ପିଲାଙ୍କ ଆଗରେ ବାପା ହସ ହସ ମୁହଁ କରିଥାନ୍ତି, କାରଣ ବାପା ଚାହାନ୍ତି ନାହିଁ ତାଙ୍କ ପିଲାମାନେ ବାପାଙ୍କର କଷ୍ଟଟା ଜାଣନ୍ତୁ। ଯଦି ଦୁଃଖ ଥିଲେ ମଧ୍ୟ ବାପା ସମସ୍ତେ ଖାଇସାରିଲା ପରେ ଦୁଃଖଟାକୁ ନିଜ ଭିତରେ ପ୍ରକାଶ କରନ୍ତି, ହେଲେ ପିଲାଙ୍କ ସହିତ ଶାନ୍ତିରେ ଶୋଇଥାନ୍ତି। ସେଥିପାଇଁ କୁହାଯାଇଛି ବାପା ଥିଲେ ପୁଅ ସଭାରେ ହାରି ନଥାଏ, ବାପା ଥିଲେ ପୁଅ ଜଗତ ଜିତ ହୋଇଥାଏ। ଜଗତରେ ବଞ୍ଚିବାର ଅଛି, ଜଗତରେ ଜିତିବାର ଅଛି ତ ସାଥିରେ ବାପା ଥିବା ଦରକାର। ସେଥିପାଇଁ ବାପାଙ୍କ ପ୍ରତି ଭଲ ପାଇବା ରଖିବା ଉଚିତ। ବାପା ହିଁ ସର୍ବ ଈଶ୍ୱର। ଜଗତରେ ବାପାଙ୍କ ଛଡ଼ା ତମ ସାଥିରେ କେହି ରହିବେ ନାହିଁ। ଯେତେ ଭାଇ ବନ୍ଧୁ କୁଟୁମ୍ବ ଥାଆନ୍ତୁ ମଧ୍ୟ ଯଦି ବାପା ଅଛନ୍ତି ତାହେଲେ ଗୋଟେ ଲାଠିର ସହିତ ଆଗରେ ଛିଡ଼ା ହେଇପାରିବ। ସେଥିପାଇଁ ବାପା ତୁମ ପାଇଁ ମୋ ଭଲ ପାଇବା ବହୁତ ଅଛି, ଥିବ, ରହିଥିବ। ସମସ୍ତେ ନିଜ ବାପାଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ଜୟ ଜଗନ୍ନାଥ।